ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମେଥି ଶାଗ ଦେଖେଇଥିଲି। ତାର କ'ଣ ରେସିପି କଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଖୁସି ମୋତେ ପାଉଡ଼ର ଲଗେଇ ଦେଉଛି ବସି। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ ବନେଇଲି। ପ୍ରଥମେ ମୁଁ ମେଥି ଶାଗକୁ ଧୋଇ ନେଇଥିଲି ଦିନ ବେଳା। ତାକୁ ଭଲସେ ବାଛି ବୁଛିକି ରେଡ଼ି କରିଦେଇଥିଲି। ଦୁଇରୁ ତିନିଟା କଞ୍ଚା ଲଙ୍କା ନେଇଛି, ଅଦା ରସୁଣ କିଛି ନେଇଛି। ତାକୁ ଜାରରେ ପୂରେଇକି ଏବେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପାଲିସ୍ କରିବେନି। ଏବେ ମୁଁ 700 ଗ୍ରାମ ଅଟା ନେଇଛି। ଅଟାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ଜୁଆଣି ଫୁଲ ପକେଇକି ୟାକୁ ଭଲସେ ଗୋଳେଇ ଦେବେ। ଆମେ ରଖିଥିବା ମେଥି ପତ୍ର ପେଷ୍ଟକୁ ଏବେ ତା ଦେହରେ ପକେଇ ଦେଇ ପାଣି ଅଳ୍ପ ଅଳ୍ପ ଦେଇ ତାକୁ ଚକଟିବା ଆରମ୍ଭ କରିଦେଲି। ଅଟାକୁ ଯେମିତି ଚକଟନ୍ତି, ଠିକ୍ ସେହିପରି ମୁଁ ୟାକୁ ଚକଟିଲି। ଏବେ ଭଲସେ ଚକଟି ହେଇଗଲା ପରେ ମୁଁ ଆଉ ଅଳ୍ପ ମେଥି ପତ୍ର ରଖିଥିଲି, ତାକୁ ମିଶେଇକି ଚକଟିଲି। ଅଟା ଚକଟି ସାରିବା ପରେ ମୁଁ ଆକୁ 10-15 ମିନିଟ୍ ଛାଡ଼ିଦେଲି। ତାୱା ଗରମ ହେଇଗଲା ପରେ ମୁଁ ପରଟା ସେପ୍ରେ ବେଲିକି ତାୱାରେ ପକେଇଦେଲି। କିଛି ସମୟ ଏପଟ ସେପଟ କଲା ପରେ ଘିଅ ହଉ ବା ରିଫାଇନ୍ ତେଲ, ଆପଣଙ୍କର ଯାହା ଇଚ୍ଛା ଦେଇକି ନିହାତି ତିଆରି କରିବେ। ମୁଁ କିନ୍ତୁ ରିଫାଇନ୍ ତେଲ ନେଇଛି। ଆପଣମାନେ ତ ଆଗରୁ ମେଥି ପତ୍ରରେ କେତେ ରେସିପି ବନେଇଥିବେ। ଏମିତି ଥରେ କଞ୍ଚା ମେଥି ପତ୍ରରେ ରେସିପି ନିହାତି କରିକି ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଖାସ୍ କରି ଶୀତ ଦିନ ପାଇଁ ବହୁତ ଭଲ ଲାଗେ। ଏବେ ତ ମୋର ମେଥି ପତ୍ର ପରଟା ରେଡ଼ି ହେଇଗଲାଣି। ଆପଣମାନେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ମୁଁ ଏବେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ମିନି ବ୍ଲଗ୍ରେ।